ଅନୁଜାକେ ଠଗି ଦେଲେ ସରକାର, ଖାଲି ଆଶା ଦେଉଛନ୍, ପ୍ରତିଶ୍ରୁତି ଦେଇ ପାଳନ କଲେନି ସରକାର। ବର୍ଷେ ପୂର୍ବରୁ ଛେଳି ଚରାଉଥିଲେ, ଏବେ ଘର ଘର ବୁଲି କାମ କରୁଛନ୍ତି ତନୁଜା। ତୁଷାର କାନ୍ତିଙ୍କ ପ୍ରତିଶ୍ରୁତି ହେଲା ପ୍ରତାରଣା। ଝାରସୁଗୁଡ଼ାର ତନୁଜା ବାଗ, ତନୁଜା ଧରିଥିବା ଏ ଟ୍ରଫି ଏବେ କେବଳ ସ୍ମୃତି, ମନେ ପକାଇ ଦେଉଛି ତାଙ୍କ ଅତୀତର ସେହି ସଫଳତାକୁ। 2003-2011 ବିଭିନ୍ନ ସମୟରେ ତନୁଜା ରାଜ୍ୟ ମହିଳା ଫୁଟବଲ ଦଳର ଥିଲେ ସଦସ୍ୟା। ଗୋଲ୍ ପୋଷ୍ଟରେ ଗୋଲ୍ ବଞ୍ଚାଇ ମ୍ୟାଚ୍ ଜିତାଉଥିଲେ ଟିମ୍ ଓଡ଼ିଶାକୁ। ସେ ଥିଲେ ରାଜ୍ୟ ତଥା ଝାରସୁଗୁଡ଼ାର ଗୌରବ। ରଗ୍ବି ବି ଖେଳୁଥିଲେ। ଏବେ କିନ୍ତୁ ତନୁଜା ସ୍ୱାମୀ ଓ ପିଲାଙ୍କ ସହ ରହୁଛନ୍ତି ଝାରସୁଗୁଡ଼ା ପାଖ ଦେବାଡିହି ଗାଁର ଏହି ଝୁମ୍ପୁଡ଼ି ଘରେ। ସ୍ୱାମୀ ମୂଲ ଲାଗୁଛନ୍ତି, ଆଗରୁ ତନୁଜା ଛେଳି ଚରାଉଥିଲେ, ଆଉ ଏବେ ଘରେ ଘରେ କାମ କରି ପରିବାର ଚଳାଉଛନ୍ତି। ବର୍ଷେ ତଳେ ଖବର ସାମ୍ନାକୁ ଆସିବା ପରେ କ୍ରୀଡ଼ା ମନ୍ତ୍ରୀ ତୁଷାର କାନ୍ତି ବେହେରା ଦେଇଥିଲେ ସହାୟତାର ପ୍ରତିଶ୍ରୁତି। ହେଲେ 12 ମାସ ପରେ ନା ସହାୟତା ମିଳିଲା, ନା ତନୁଜାଙ୍କ ଭାଗ୍ୟ ବଦଳିଲା, ମିଳିଲା କେବଳ ମିଛ ଆଶା। ଆଜ୍ଞା, ସରକାର ତରଫରୁ ତ ମିଳିବା କହିଲେ ଏକେଞ୍ଜା କରିବି ନେଇ ମିଳିଲା, ଆଉଛନ୍ ଯାଉଛନ୍, ଆଉ ଖାଲି ଆଶା ଦେଇକିରି ଯାଉଛନ୍, ଏକେଞ୍ଜା କରିବି କିଛି ମାନେ ସ୍କୋପ୍ ନିହା ମିଳେ କି କିଛି ନିହା। ଯଦି ସେମାନେ ଏନ୍ତା ମାନେ ମୋତେ କିଛି ସହାୟତା କରତେ ଆଉ ଇଏ କରତେ ହେଲେ ମୁଇଁ ଇନେ କିଛିଟା ଛୁଆମାନ୍କେ ଯେନ୍ଟା ମୁଇଁ ଶିଖିଥିଲି ସେଟା ତାହାକୁ ଶିଖାତି, ଆଉ ଝାରସୁଡ଼ା ନାଁ ବି ଆଗ୍କେ ବଢ଼ତା। ଆଉ କାଁ କହୁଛନ୍ ଯେ ମାନେ ଛୁଆ ତ ବାହାରି ପାରତେ, ମୁଇଁ ନିଜେକେ ଦେଖିପାରତି ସେ ଟିକେ। ଏବେ ବଡ଼ ପ୍ରଶ୍ନ, ରାଜ୍ୟ ପାଇଁ ଗୌରବ ଆଣିଥିବା ତନୁଜାଙ୍କୁ କାହିଁକି ମିଳିଲାନି ସରକାରୀ ସହାୟତା? ତନୁଜାଙ୍କୁ ଭୁଲିଗଲେ କି କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ସଚିବ ବିଶାଲ ଦେବ? ହକି ୱାର୍ଲ୍ଡକପ୍ରେ ସଲମାନ ଓ ଶାହରୁଖଙ୍କୁ ଆଣିବା ପାଇଁ ଟଙ୍କା ଅଛି, କିନ୍ତୁ ତନୁଜାଙ୍କ ପାଇଁ ନାହିଁ। କେବେ ତନୁଜାଙ୍କୁ ମିଳିବ ସହାୟତା? ଆମର ସୁବିଧା ବେଳେ ଜମିନ ନିନ, କିଛି ନିନ, ଜମିନ ବାଡ଼ି କିଛି ନିନ, ରାସନ କାର୍ଡ ନିନ, ଆଉ ମୋର କୁନିଆ ଏତେ ନ୍ୟାସନାଲ ଖେଳାଳି ହେ, ତାକେ ସରକାର ସୁବିଧା କରିବି କହିଲା, 1 ବରଷ 2 ବରଷ ହେଲା ଆସୁଛନ, କିଛି ସୁବିଧା ତାର ହେଇନି ପାରବା। ଦିନେ ସେ ଥିଲେ ରାଜ୍ୟ ଓ ଜିଲ୍ଲାର ଗୌରବ, ଏବେ କିନ୍ତୁ ସରକାରଙ୍କ ପାଇଁ, କ୍ରୀଡ଼ା ବିଭାଗ ପାଇଁ ଅଲୋଡ଼ା। କେବେ ସରକାରଙ୍କ ନଜର ପଡ଼ିବ ତନୁଜାଙ୍କ ଉପରେ ଆଉ ବଦଳିବ ତାଙ୍କ ଭାଗ୍ୟ? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।